ସମସ୍ତଙ୍କୁ ଶୁଭ ସକାଳ। ଜୟ ଜଗନ୍ନାଥ। କାଲି ରାତିରେ ଡିଟକ୍ସ ୱାଟର୍ ପ୍ରିପେୟାର କରିଥିଲି, ସେଥିପାଇଁ ମର୍ଣ୍ଣିଂରୁ ଗୋଟେ ଗ୍ଲାସ୍ ପିଇ ଦେଇକି ସ୍କୁଲ ବାହାରୁଛି। ଏବେ ଟାଇମ୍ ହେଇଗଲା ସ୍କୁଲ ଯିବାର, ତ ରେଡ଼ି ହେଇକି ବାହାରି ପଡ଼ିଲି। ବାହାରେ ମୋର ବାହନ ଠିଆ ହେଇଛନ୍ତି, ମୋ ସ୍କୁଟି ଆଉ ଆମ ବଣ୍ଟି ବି ଶୋଇଛି, ଦେଖିକି ଅନଉଛି ବିସ୍କିଟ୍ ପାଇଁ। 2 ଦିନ ଯେଉଁ ଛୁଟି ଥିଲା, ଆଉ ଟୋଟାଲି ଆଜି ସକାଳୁ ଉଠିକି ଯିବା ପାଇଁ ଇଚ୍ଛା ହେଉନି। ହେଲେ ସାଲେରୀ ଦରକାର ନା ନାହିଁ, ଯିବାକୁ ପଡ଼ିବ। ଆଜି ଲଞ୍ଚରେ ହେଇଥିଲା ଭାତ, କଲରା ଚିପ୍ସ, ଡାଲି, ସୋୟାବିନ୍ ଆଉ ଜହ୍ନିର କଷା ତରକାରୀ। ତାପରେ ଆମେ ଭାଇ ଭଉଣୀ ବସି ପଡ଼ିଲୁ, ପୁଣି ଗୋଟେ ଚ୍ୟାଲେଞ୍ଜ। ଆଜି ଚ୍ୟାଲେଞ୍ଜ ଥିଲା ପେଟିସ୍ ଆଉ କୋଲ୍ଡ ଡ୍ରିଙ୍କସ୍। ଦେଖନ୍ତୁ।